ମୁଁ କିଷାନ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଜନତା ଟିଭିକୁ। ଆସନ୍ତୁ ନଜର ପକାଇବା ଖବର ଉପରେ। ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଉଦଯାପିତ। 22 ଗୋଟି ପଞ୍ଚାୟତକୁ ମିଳିଲା ପ୍ରକଳ୍ପ ମଞ୍ଜୁରୀ। କଳାହାଣ୍ଡି ଜିଲ୍ଲା କୋକସରା ଜବାହର ଉଚ୍ଚ ବିଦ୍ୟାପୀଠ ଖେଳପଡ଼ିଆଠାରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ବ୍ଲକର 22ଟି ପଞ୍ଚାୟତକୁ ମିଳିଲା ପ୍ରକଳ୍ପ ମଞ୍ଜୁରୀ। ସଚିବାଳୟରୁ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ପଞ୍ଚାୟତ ପାଇଁ 183 ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏ ନେଇ 3 କୋଟି 75 ଲକ୍ଷ ଟଙ୍କାର ମଞ୍ଜୁରୀ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ପ୍ରକଳ୍ପ କାମ ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ 22 ପଞ୍ଚାୟତର 5000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଆମ ଗାଁ ଆମ ବିକାଶ କିଭଳି କାର୍ଯ୍ୟ କରିବ, ଏ ନେଇ ମାନ୍ୟବର ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଜ୍ୟ ସରକାର ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, କିଭଳି ଭାବେ ବିକାଶ ହେଉଛି ଆଉ ଜନସାଧାରଣ କେତେ ଦୂର ସଚେତନ ହେଉଛନ୍ତି? ଦେଖନ୍ତୁ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ, ଏ ଯୋଜନା ମାଧ୍ୟମରେ ଯେଉଁ ଭିତ୍ତିଭୂମିର ବିକାଶ ଆମେ ବିଭିନ୍ନ ଯୋଜନାରେ କରିପାରୁନାହୁଁ, ଯେଉଁ ଭିତ୍ତିଭୂମିର କୌଣସି ଯୋଜନା ନାହିଁ, ସେଇ ଯୋଜନା ଗୁଡ଼ିକୁ ଆମେ ୟା ମଧ୍ୟରେ, ଏଇ ଯୋଜନା ମାଧ୍ୟମରେ ଆମେ କରିପାରିବୁ। ଏବଂ ଏ ଯୋଜନାକୁ ପ୍ରାୟ ପ୍ରତ୍ୟେକ ସମିତି ସଭ୍ୟ, ସରପଞ୍ଚ, ଗାଁର ଲୋକମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରାଯାଇ ଏ ପ୍ରକଳ୍ପ ଗୁଡ଼ିକୁ ଆମେ ଆଣିଥାଉ ଏବଂ ଦେଇଥାଉ। ଏବଂ ଆଜି ଏ ମାନ୍ୟବର ମୁଖ୍ୟମନ୍ତ୍ରୀ କୋକସରା ବ୍ଲକରେ, ସେଇ ବ୍ଲକର ସମସ୍ତ ଆମ ଗାଁ ଆମ ଯୋଜନା ମାଧ୍ୟମରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଦିଆଯାଇଥିଲା, ପ୍ରାୟ ସବୁ ପ୍ରକଳ୍ପକୁ ଅନୁମୋଦନ କରିଥିବାରୁ ଆମେ ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ। କ'ଣ ସବୁ ନୂଆ ପ୍ରକଳ୍ପ ହେଇଛି ସାର୍ ଏଠି? ବିଭିନ୍ନ ବ୍ଲକରେ, ବ୍ଲକର ବିଭିନ୍ନ ଗୋଷ୍ଠୀ କେନ୍ଦ୍ର ନିର୍ମାଣ, ମନ୍ଦିର ନିର୍ମାଣ ଏବଂ ଗାଧୁଆ ତୁଠ ନିର୍ମାଣ, ଆପଣଙ୍କର ଏସ୍ଏଚ୍ଜି ଗୋଷ୍ଠୀ କେନ୍ଦ୍ର ନିର୍ମାଣ, ଏଭଳିଆ ଯୋଜନା ଆମେ କୌଣସି ପାଣ୍ଠିରେ କିମ୍ବା କୌଣସି ଯୋଜନାରେ କରିପାରିବା ଭଳିଆ କୌଣସି ସମ୍ଭାବନା ନାହିଁ। ତେଣୁ ଏଭଳିଆ ଯୋଜନା ଗୁଡ଼ିକୁ ଯେହେତୁ ରଖିଛନ୍ତି, ଗୋଟେ ଆଉ ଏକ ଦିଗ, ଯୋଜନାର ଆଉ ଏକ ଦିଗ ଉନ୍ମୋଚନ କରିଛନ୍ତି, ସେଇଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ ଶ୍ରୀମତୀ ଅଶୋକା ନାୟକ କନିଷିକା। ନମସ୍କାର, ମୁଁ ଶ୍ରୀମତୀ ଅଶୋକା ନାୟକ, ଗ୍ରାମ ପଞ୍ଚାୟତ କନ୍ଦାପୁଟରା, କୋକସରା ବ୍ଲକ ସମିତି ସଭ୍ୟା। ଆମ ଗାଁ ଆମ ବିକାଶ ଭଳି ଏକ ଯୁଗାନ୍ତକାରୀ ଯୋଜନା କାର୍ଯ୍ୟକାରୀ କରିଥିବାରୁ ଏ ଅଞ୍ଚଳର ବହୁବିଧ ଭିତ୍ତିଭୂମିର ଉନ୍ନତି ସାଧନ ହୋଇପାରିବ। କୋକସରା ଅଞ୍ଚଳ ପାଇଁ ଆପଣଙ୍କର ଅବଦାନ ଅତୁଳନୀୟ। କୋକସରା ଅଞ୍ଚଳର ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ଉଠା ଜଳସେଚନ ସହିତ ଜେଏମ୍ଏଫସି କୋର୍ଟ ପ୍ରତିଷ୍ଠା, ବିଭିନ୍ନ ସୁଉଚ୍ଚ ପୋଲ ଏବଂ ରାସ୍ତା ନିର୍ମାଣ କ୍ଷେତ୍ରରେ କୋକସରା ବ୍ଲକ ଅଗ୍ରଗତି କରିପାରିଛି। ଯେଉଁ ଭିତ୍ତିଭୂମି କ୍ଷେତ୍ରରେ କୌଣସି ଯୋଜନା ନାହିଁ, ତାହା ଆମ ଗାଁ ଆମ ବିକାଶ ଦ୍ୱାରା ସମ୍ଭବ ହୋଇପାରିବ। ଏଣୁ ପୁଣି ଥରେ ଆପଣଙ୍କୁ କୋକସରାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। Strong leadership, ନବୀନ ପଟ୍ଟନାୟକ ଜିନ୍ଦାବାଦ। Bureau report, Janata TV.